ଆଜି ଆମେ ଶୁଣିବା ଗୋଟିଏ ସୁନ୍ଦର କାହାଣୀଟିଏ। ଗୋଟିଏ ଛୋଟିଆ ଗାଁରେ ରାମୁ ନାମରେ ଜଣେ ଶ୍ରମିକ ରହୁଥାଏ। ତାର ଦୁଇଟି ବଳଦ ଥାଏ, ଗୋଟେ କଳା ବଳଦ ଆଉ ଗୋଟିଏ ଧଳା ବଳଦ। ସେ ଦୁଇଟି ବଳଦକୁ ପ୍ରତିଦିନ ତାର ଚାଷ ଜମିକୁ ନେଇ ହଳ କରିବାକୁ ଯାଉଥାଏ। ଦିନକର କଥା, ସେ ତାର ଦୁଇଟି ବଳଦକୁ ନେଇ ଚାଷ ଜମିକି ଯାଇଥାଏ। ତ ହଳ କରୁ କରୁ କଳା ବଳଦଟି ଆଉ ଚାଲିଲା ନାହିଁ, ଥକିଗଲା। ତ ସିଏ ଭାବିଲା ଇଏ ଆଉ କାମ କରିପାରିବନି। ତ ସେଥିପାଇଁ ସିଏ ବଳଦଟିକୁ ନେଇ ଘରକୁ ଫେରି ଆସିଲା। ଘରକୁ ଫେରି ଫେରି ସନ୍ଧ୍ୟା ହେଇଗଲା। ତ ସିଏ ଆସି ସନ୍ଧ୍ୟାବେଳେ ତା ସ୍ତ୍ରୀ ପାଖରେ ବସି ଘରେ କହୁଥାଏ ଯେ ଆମର କଳା ବଳଦଟି ଆଉ କାମ କରିପାରିବ ନାହିଁ, ତ ମୁଁ ତାକୁ ବିକିଦେବି। ତ ତା ସ୍ତ୍ରୀ କହିଲା, ହଉ ଠିକ୍ ଅଛି, ସକାଳ ମାର୍କେଟରେ ନେଇ ବିକିଦେବ। ତ ସକାଳ ହେଲା, ରାମ ସକାଳେ ଉଠି ତାର ବଳଦଟି ପାଖକୁ ଗଲା ଏବଂ କିଛି ଖାଇବାକୁ ଦେଲା। ତାପରେ ତାକୁ ନେଇ ବାହାରି ପଡ଼ିଲା ମାର୍କେଟ ଯିବା ପାଇଁ। ମାର୍କେଟ ଯାଇ ସେ ପହଞ୍ଚିଲା। ବହୁତ ଲୋକ ବଳଦଟିକୁ ଦେଖିବା ପାଇଁ ଆସୁଥାନ୍ତି ଏବଂ କାହାରିକାର ପସନ୍ଦ ହେଉନଥାଏ। ତ କୃଷକ ଭାବିଲା ବଳଦଟିକୁ କେହି ନେବେନି, ତାକୁ ନେଇ ସେ ବଳଦଟି ଜଙ୍ଗଲରେ ବୁଲୁ ବୁଲୁ ଦେଖିଲା ସବୁ ପଶୁପକ୍ଷୀ ଜଙ୍ଗଲ ଆଡ଼ୁ ଦୌଡ଼ି ପଳେଇ ଆସୁଛନ୍ତି। ଏହାର କାରଣ ଜାଣିବା ପାଇଁ ସେ ଜଙ୍ଗଲ ଭିତରକୁ ଗଲା। ଦେଖିଲା ଗୋଟିଏ ଅଜବ ପ୍ରକାରର ପଶୁ ସମସ୍ତଙ୍କୁ ଡରେଇ ଜଙ୍ଗଲରୁ ଘଉଡ଼େଇ ଦେଉଛି। ତ ତାକୁ ସେ ତା ନିଜ ଶିଙ୍ଘରେ ଇଏ କରି ତାକୁ ଡରେଇଲା ଏବଂ ସେ କ'ଣ ଦୌଡ଼ି ସେ ଅଜବ ପଶୁଟି ବଳଦକୁ ଦେଖି ପଳେଇଗଲା। ବଳଦର ଏହି ସାହସୀ କାମକୁ ଦେଖି ସବୁ ପଶୁପକ୍ଷୀ ବଳଦ ଉପରେ ଖୁସି ହେଲେ ଏବଂ ତାଙ୍କୁ ତାଙ୍କର ସାଙ୍ଗ କଲେ ଏବଂ ବୁଢ଼ା ବଳଦ ଯୋଗୁଁ ପ୍ରତିଦିନ ତାକୁ ନିଜର ଖାଇବା ଆଣି ଦେଉଥିଲେ। ବୁଢ଼ା ବଳଦଟି ନିଜର ଜୀବନର ଶେଷ ସମୟରେ ଖୁସିରେ